ନାଇଁ ପ୍ରଥମ ପର୍ଯ୍ୟାୟରେ ଯେମିତି ସୁରକ୍ଷା ବ୍ୟବସ୍ଥା ଥିଲା ସେହି ସୁରକ୍ଷା ବ୍ୟବସ୍ଥା ଆଜିଠାରୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରାଯାଉଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି, 60ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ଆସେମ୍ବ୍ଲିରେ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ବାତାବରଣ ମଧ୍ୟରେ କାର୍ଯ୍ୟାନୁକ୍ରମ ସମ୍ପାଦିତ ହୋଇପାରିବ, ଅନରେବଲ୍ MLA ମାନେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଆସେମ୍ବ୍ଲି ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ଯେପରି ସୁଚାରୁ ରୂପେ ଆସିପାରିବେ, ସେକ୍ରେଟେରିଏଟ୍ରେ କର୍ମଚାରୀମାନଙ୍କର ଅଫିସରମାନଙ୍କର କୌଣସି ଯେମିତି ବାଧା ସୃଷ୍ଟି ନୁହେଁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ନାଇଁ ମୁଁ ଯେମିତି ଗତଥର ବି କହିଥିଲି, ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ସେଲ୍ଫ ଇମୋଲେସନ୍ ଆତ୍ମଦାହ କରିବା ଏକ ଗଣତନ୍ତ୍ର ପ୍ରକ୍ରିୟାରେ ଲିଗାଲ୍ ଡେମନଷ୍ଟ୍ରେସନ୍ ପର୍ଯ୍ୟାୟଭୁକ୍ତ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ ଏଠାରେ ସେଲ୍ଫ ଇମୋଲେସନ୍ କରିବାକୁ ଚେଷ୍ଟା କରେ ତାକୁ ଆମେ ପ୍ରତିହତ କରିବୁ, ତା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍ ବର୍ତ୍ତମାନ ଏଇ ଯେଉଁ ଗତଥର ଯେମିତି ସବୁ ରାସ୍ତା ବନ୍ଦ ଥିଲା, କ୍ଲୋଜ୍ କରାଯାଇଥିଲା, ଟ୍ରାଫିକ୍ କ୍ଲୋଜ୍ କରାଯାଇଥିଲା, ଲୋକଙ୍କ ପାଇଁ କିଛି ଟ୍ରାଫିକ୍ ଯେଉଁ ଗତଥର ରେଷ୍ଟ୍ରିକ୍ସନ୍ ଥିଲା ସେହି ରେଷ୍ଟ୍ରିକ୍ସନ୍ ଏଥର ମଧ୍ୟ କଣ୍ଟିନ୍ୟୁ କରୁଛି। ବିଧାନସଭାର ଚାରିପଟରେ ଯେଉଁ ଯେଉଁ ରାସ୍ତା ଗୁଡ଼ାକ ଅଛି ପ୍ରାୟ ସବୁ ରାସ୍ତା ଗୁଡ଼ାକରେ ସର୍ବସାଧାରଣ ଯାତାୟାତ ବାରଣ କରାହୋଇଛି। ଅତିଥି ଆପ୍ କହିଲେ ହଁ ନାଇଁ ସେ ଆପ୍ର ନାଁ ଅତିଥି ବୋଲି ସେମିତି କିଛି ଦିଆ ହେଇନାହିଁ। ଲାଷ୍ଟ କିଛି ମାସ ହେଲା ଆମେ ବିଭିନ୍ନ ସମୟରେ ଦେଖିଲୁ ଗୋଟେ ସରାଇ ଆକ୍ଟ ଅଛି, ସରାଇ ଆକ୍ଟରେ ସମସ୍ତ ଗେଷ୍ଟ ହାଉସ୍ ଲଜ୍ କମର୍ସିଆଲ୍ ହିସାବରେ ଯେଉଁମାନେ ଲୋକଙ୍କୁ ରହିବାକୁ ସୁଯୋଗ ଦେଇଥାନ୍ତି ସେମାନେ ଥାନାକୁ ରିପୋର୍ଟ ଦେବା କଥା, ବିଭିନ୍ନ ତଥ୍ୟ ସେଥିରେ ଦେବା କଥା। ତାଙ୍କର ସରାଇ ଆକ୍ଟ ଆପଣ ଯଦି ଦେଖିବେ ସେଟା ଏଗୁଡ଼ାଏ ତଥ୍ୟ ଅଛି ଯେଉଁଗୁଡ଼ା ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ଦେଖିଲୁ ବହୁତ ହୋଟେଲ ସଂଖ୍ୟା ବଢ଼ିବା, ଛୋଟ ଛୋଟ ହୋଟେଲ ଡେଭଲପ୍ ହେବା ଫଳରେ ଲୋକମାନେ ବାହାରୁ ଆସୁଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ କ୍ରିମିନାଲ୍ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲିଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ୍ବାଲାଙ୍କର ସୁବିଧା ହେବ। ଗୋଟେ କମ୍ପ୍ୟୁଟର ସିଷ୍ଟମ୍, ଇଣ୍ଟିଗ୍ରେଟେଡ଼୍ ସିଷ୍ଟମ୍, ଆପ୍ ଏବଂ ଡେସ୍କଟପ୍ ବେସ୍ରେ କାମ କରିବ, ତାକୁ ଡେଭଲପ୍ କରୁଛୁ, ଏବେ ତା'ର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତା'ର ନାମକରଣ ଏବଂ ତା'ର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ। ନାଇଁ ଦେଖନ୍ତୁ, ଦୁଇଟା ଜିନିଷ ଅଛି ସରାଇ ଆକ୍ଟରେ ଅଛି, କୌଣସି ହୋଟେଲରେ କିଏ ବି ଆସିଲା ହୋଟେଲରେ କ'ଣ ଫେସିଲିଟି ଅଛି, କେତେ ରୁମ୍ ଅଛି, ଡିଟେଲ୍ ସବୁ ପୋଲିସକୁ ଦେବା ପାଇଁ ସରାଇ ଆକ୍ଟରେ ଅଛି। ସରାଇ ଆକ୍ଟର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଏଇଟାକୁ ବ୍ୟବହାର କରିବୁ। ଆଉ ଗୋଟେ ଜିନିଷ କହି ରଖେ, ଆପ୍ରେ ତଥ୍ୟ ଆମେ ପୋଲିସ ନେଉଛି, ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ନ ହେଉ କି ଲୋକଙ୍କର ପ୍ରାଇଭେସି ନଷ୍ଟ ହେବ। ଏ ଆପ୍ ଦ୍ୱାରା ହୋଟେଲ୍ବାଲା ଆଗରୁ ମଧ୍ୟ ମ୍ୟାକ୍ସିମମ୍ ହୋଟେଲ୍ ଦେଉଥିଲେ, ପୋଲିସ ଷ୍ଟେସନରେ ଲେଖିକି କାଗଜରେ ଦେଉଥିଲେ, ଏଇଟା କେବଳ କମ୍ପ୍ୟୁଟର ଦ୍ୱାରା ସେମାନେ ତଥ୍ୟ ଦେବେ, ତେଣୁ ଏଥିରେ କୌଣସି ବ୍ୟକ୍ତିଙ୍କର ପ୍ରାଇଭେସି ନଷ୍ଟ ହେବ ନାହିଁ। ଏଇଟା କନଫିଡେନ୍ସିଆଲ ଡାଟା ପୋଲିସ ପାଖରେ ରହିବ। ଧରାଯାଉ ଆପଣ ପରିବାର ସହ କୌଣସି ହୋଟେଲକୁ ଯାଇଛନ୍ତି, ଦୁଇ ଦିନ ରହିଛନ୍ତି, ଭାବନ୍ତୁ ନାହିଁ କି ଏ ତଥ୍ୟଟା ଆମେ ପବ୍ଲିକ୍ କରିବୁ, ଅନ୍ୟମାନଙ୍କୁ ଜଣାଇବୁ। ଏ ତଥ୍ୟଟା କେବଳ ପୋଲିସ ପାଖରେ ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଟା କନଫିଡେନ୍ସିଆଲ ପୋଲିସ ଏବଂ ହୋଟେଲ ଅଥରିଟି ମଧ୍ୟରେ ଏଇ ସିଷ୍ଟମ୍ଟା ରହିବ। ଆମେ ଏହାର ଡେଭଲପମେଣ୍ଟ ହେଲା ପରେ, ଟେଷ୍ଟିଂ ସକ୍ସେସଫୁଲି ହେଲା ପରେ ଆମେ ହୋଟେଲ୍ବାଲାଙ୍କର ଫିଡ଼ବ୍ୟାକ୍ ନେବୁ, ଆମର ପୋଲିସବାଲାଙ୍କର ଫିଡ଼ବ୍ୟାକ୍ ନେବୁ, ଆକୁ ଆମେ କେମିତି ଆମର ୟୁଟିଲିଟି ଆମର ବେଶୀ ହୋଇପାରିବ ତା ହିସାବରେ ମଡ଼ିଫିକେସନ୍ କରି ଖୁବ୍ ଶୀଘ୍ର ଆମେ ଆକୁ ଆପଣଙ୍କୁ ଜଣାଇ ଦେବା।